ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାଜା ଖବର। ରୁଷିଆ ଆମେରିକାକୁ ନୁହେଁ, ଚୀନକୁ ଦେଲା ପରମାଣୁ ଆକ୍ରମଣର ଚେତାବନୀ। ବିସ୍ତାରବାଦୀ ନୀତି ଯୋଗୁଁ ଚୀନ ନିଜର ସମସ୍ତ ପଡ଼ୋଶୀମାନଙ୍କ ସହ ପଙ୍ଗା ନେଉଛି। ବର୍ତ୍ତମାନ ରୁଷିଆ ମଧ୍ୟରେ ଚୀନର ଅଶାନ୍ତି ମଧ୍ୟ ବଢ଼ୁଛି। ଏହିସବୁ ମଧ୍ୟରେ ମସ୍କୋ କହିଛି, ସେ ନିଜର ଜମି ଉପରେ କେହି ନଜର ପକାଇଲେ ସେ ମିସାଇଲ ପ୍ରତିରୋଧରେ ପରମାଣୁ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବ। କିଛି ଲୋକ ମାନୁଛନ୍ତି କି ମସ୍କୋର ଏହି ଚେତାବନୀ ଆମେରିକା ପାଇଁ, କିନ୍ତୁ ଅନ୍ୟ କିଛି ବିଶେଷଜ୍ଞଙ୍କ ରିପୋର୍ଟର କହିଛନ୍ତି, ଏହା ସିଧାସଳଖ ଚୀନକୁ ଟାର୍ଗେଟ କରି କୁହାଯାଉଛି। ବେଜିଂର ରାଜନୈତିକ ଓ ଅର୍ଥନୈତିକ ପ୍ରଗତି ରୁଷିଆକୁ ବିଭିନ୍ନ ସ୍ତରରେ ବିରକ୍ତ କରୁଛି। ଭୌଗୋଳିକ ବିକାଶରେ ଏହାକୁ ସୂଚିତ କରାଯାଇଛି। ଏଥିସହ ଚୀନ ଆର୍କଟିକ୍ ଏବଂ ମଧ୍ୟ ଏସିଆର ରୁଷିଆର ପ୍ରଭାବକୁ ଅଣଦେଖା କରିଛି। ଚାଇନା ଏହାର ପ୍ରତିରକ୍ଷା ଡିଜାଇନକୁ ନକଲ କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ରୁଷିଆ ଏବଂ ଚୀନ ସହିତ କୌଣସି ପ୍ରକାର ମିଳିନ ବର୍ତ୍ତମାନ ବହୁ ଦୂରରେ ଅଛି। ଦୁଇ ଦେଶ ବେଳେବେଳେ ଆମେରିକା ବିରୁଦ୍ଧରେ ଏକାଠି ହୁଅନ୍ତି। ମସ୍କୋ ନିକଟରେ ବେଜିଂକୁ ଏୟାର ମିସାଇଲ ସିଷ୍ଟମକୁ S-400 surface ବିତରଣକୁ ମନା କରିଦେଇଛି। ରୁଷିଆ ଓ ଚୀନ ସମ୍ପର୍କରେ 2014 ପରେ ସ୍ଥିତିରେ ସୁଧାର ଆସିଥିଲା। ସେତେବେଳେ ପଶ୍ଚିମୀ ଦେଶଗୁଡ଼ିକ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ରୁଷିଆକୁ ନୂତନ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ ଭାଗିଦାରୀ ସନ୍ଧାନରେ ପୂର୍ବ ଦିଗକୁ ଯିବାକୁ ବାଧ୍ୟ କରିଥିଲା। ଚୀନ ଏହି ଘଟଣାକ୍ରମରେ ଏହା କହି ହଲ୍ଲା ହେବାକୁ ଚେଷ୍ଟା କରୁଛି କି ମସ୍କୋ ଉପରେ ଆକ୍ରମଣ ପାଇଁ ତା ଉପରେ ଚାପ ପକାଯାଉଛି। ରୁଷିଆ ଚୀନ ସମ୍ବନ୍ଧରେ ତଥ୍ୟ ଅନୁସାରେ ଆର୍କଟିକ୍ ସନ୍ଧାନକର୍ତ୍ତାଙ୍କ ଉପରେ ଜାସୁସ କରିବା ଓ ଆରବ କ୍ଷେତ୍ରରେ ଦୁଇଟି ଦେଶ ମଧ୍ୟରେ ଅବିଶ୍ୱାସ ବାଢ଼ୁଥିବାର ଦେଖାଯାଇଛି। ରୁଷିଆ କ'ଣ କହୁଛି ନା, ରୁଷିଆ ସେନା ଶୁକ୍ରବାର ଦିନ ପ୍ରକାଶିତ ଏକ ଲେଖାର ଚେତାବନୀ ଦେଇଛି କି ତାଙ୍କର ଦେଶ ନିଜର ସମସ୍ତ କ୍ଷେତ୍ରରେ ଆସୁଥିବା ସମସ୍ତ ପ୍ରକାର ମିସାଇଲ, ବାଲିଷ୍ଟିକ୍ ମିସାଇଲକୁ, ପରମାଣୁକୁ ବ୍ୟବହାର ମଧ୍ୟ କରିପାରେ। ଏହି ଲେଖା ଜୁନରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରର ମହତ୍ତ୍ୱପୂର୍ଣ୍ଣ ସରକାରୀ ଓ ଅନ୍ୟ ଢାଞ୍ଚା ଉପରେ ପାରମ୍ପରିକ ଆକ୍ରମଣର ଉତ୍ତରରେ ପରମାଣୁ ଅସ୍ତ୍ରକୁ ଉପଯୋଗ କରିପାରେ। କ୍ରସ୍ନାୟା ଜୁଡୋର ପ୍ରକାଶିତ ଲେଖାରେ ରୁଷିଆ ସୈନିକ general staff major general Sterlin ଓ କର୍ଣ୍ଣଲ ଆଲେକ୍ଜାଣ୍ଡର କ୍ରିଆପିନ୍ କହିଲେ କି ଏହା ନିଶ୍ଚିନ୍ତ ଯେ ଅନେକ ପ୍ରକାର ପ୍ରକ୍ରିୟା ଅଛି ଆକ୍ରମଣ କରିବା ପାଇଁ, କିନ୍ତୁ ସେନା ଏହାକୁ କେବଳ ପରମାଣୁ ଆକ୍ରମଣ ଦୃଷ୍ଟିରେ ଦେଖୁଛି। ବନ୍ଧୁଗଣ, ଆପଣ ଆମର ଏହିପରି ଦେଶ ବିଦେଶର ଖବରକୁ ଜାଣିବା ପାଇଁ ଆମର ଏଇ ବିପି ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।